ସିଏ ଭିନ୍ନ କଥା, କିନ୍ତୁ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମଧ୍ୟ ଓଡ଼ିଶାର ଯେଉଁଭଳି ଭାବରେ ଓଡ଼ିଶା ଲୋକଙ୍କୁ ପ୍ରଶଂସା କରିଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟ କଲେ, ପ୍ରଶାସନକୁ ତାଙ୍କର ଯେଉଁ ତତ୍ପରତା, ଡାକ୍ତରମାନଙ୍କ ଯେଉଁ ସେବା, ଏ ସମସ୍ତ ଘଟଣାରେ ଓଡ଼ିଶା ଗୋଟିଏ ସୁନାମ ଆଣିଛି ଏଭଳି ଏକ ବିପର୍ଯ୍ୟୟ ବେଳେ। ଯେଉଁମାନଙ୍କ ମିସିଂ ଅଛନ୍ତି ତାଙ୍କ ସରକାର ଖୋଜି ବାହାର କରିବେ, କୋଉଠି ତାଙ୍କ ସରକାର ଖୋଜିବେ, କାରଣ ସେ ଲୋକ ଆସିଥିଲେ କି ନାହିଁ ତାଙ୍କର ସେମାନେ ଅୱାର ନେବେ। କିନ୍ତୁ ଏଠି ଯେଉଁ ବଢ଼ି ଚିହ୍ନଟ ହୋଇଛି ସେ କଥା ହିଁ ରାଜ୍ୟ ସରକାର କରିପାରିବେ।